ଟିକେ ପଳେଇଥିଲି ମାତ୍ର ଦେଖନ୍ତୁ ଆଜ୍ଞା, ମୁଁ ସତ କଥା ମାତ୍ର କହିବାର, ମୋତେ ଟିକେ ଦେବାଦେବୀ ବେଶୀ ପସନ୍ଦ ଆସିବାର, ତ ଦେବାଦେବୀ ଯୋଉଠି ଥାନ୍ତି ମୁଁ ଟିକେ ଏମିତି ପୁରା ଟାଣି ହେଇକି ଚାଲିଯାର, ବୁଝନ୍ତୁ ନା, ଟିକେ ଫିଲିଙ୍ଗସ୍ ବୁଝନ୍ତୁ, ଓଡ଼ିଆ ଲୋକ ତ, ମାତ୍ର ଦିଅଙ୍କ କଥା ପଡ଼ିଲେ ଟିକେ ମୁଁ ଟାଣି ହେଇକି ପଳଉଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ଦେଖିଲି ଦିଅ ଟାଣି ହେଇକି ପଳେଇଛନ୍ତି ଆମର ନବୀନ ସାର୍ଙ୍କ ଆଡ଼କୁ। ଆଜ୍ଞା, ଏଇଟା ଏଇଟା କୃତ୍ରିମ, ବୁଝିପାରୁଛନ୍ତି, ଏଇଟା ପ୍ରାକୃତିକ ନୁହେଁ, ଏଇଟା କ'ଣ ଗଣେଶ ଠାକୁର ଆସିକି ଶୁଣ୍ଡରେ ଡିଜେ ବଜାଉଛନ୍ତି ନା କ'ଣ, ଏ ଲୋକମାନେ ଏକା ବଜାଉଛନ୍ତି, ଆଉ କେଉଁ ଲୋକମାନେ ବଜାଉଛନ୍ତି, ସତରେ ନବୀନ ବାବୁଙ୍କ ଫ୍ୟାନ୍ ଏକା ବଜାଇ ପାରିବେ, କ'ଣ ଅନ୍ୟମାନେ ତ ଯେଉଁ ଅବସ୍ଥା, ମାନେ ତାଙ୍କେ ଖାଇବାକୁ ମିଳୁନି, କାହାର ଚାକିରି ନାହିଁ, କାହାର ବାପା ମେଡ଼ିକାଲରେ ପଡ଼ିଛି, ତା ଦେହରେ ଆହୁରି ଗୋଟେ ଏକ୍ସଟ୍ରା ପଏଣ୍ଟ ବି ଅଛି, ସ୍ପେସିଫିକ୍ ଟେନସନ୍ରେ ଥିବେ, ତାଙ୍କେ ରାସନ ମିଳୁନଥିବ, ତାଙ୍କେ ଘର ନଥିବ, କାହାର ବାପାର ଏତିକି ଅବସ୍ଥା ହେଇଥିବ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାତ୍ର ଖାଲି ଏମିତି ଦେଖେଇକି ଥିବ, କିନ୍ତୁ ସେଇଟା କାମରେ ଲାଗୁନଥିବ, ସେମିତି ଅବସ୍ଥାରେ ଥାଇକି ବି ଆହୁରି କଚଡ଼ିଆ ଅବସ୍ଥାରେ ଥିବେ, କେଉଁଟା କହିଲେ, ଜବ୍ କାର୍ଡ଼ ଥିବ, କାମ ନଥିବ, ସେମାନଙ୍କୁ କେତେବେଳେ ଟାଇମ୍ ମିଳିବ ଆସିକି, ହେ ନବୀନ ବାବୁ ଆମେ ତମ ଫ୍ୟାନ୍ ହେବାକୁ ଟାଇମ୍ ଥିବ ନା, ସେଇମାନେ ବି କେବଳ ନବୀନ ବାବୁଙ୍କ ଫ୍ୟାନ୍ ହେଇପାରିବେ, ଯେଉଁମାନେ ସତ ସତିକା ନବୀନ ବାବୁଙ୍କ ଫ୍ୟାନ୍, ଯେଉଁମାନେ ନବୀନ ବାବୁଙ୍କ ଛତ୍ର ଛାୟା ତଳେ ଅଛନ୍ତି, ମାଲ ଫୁଲ ଅଛି, ଟେନସନ୍ ନାହିଁ, ଉଷ ପକେଇବାକୁ ଟଙ୍କା ଅଛି, ଗାଡ଼ିରେ ତେଲ ପକେଇବାକୁ ଟଙ୍କା, ବୁଲୁ ଗାଡ଼ିରେ ତେଲ କଥା କହିଲେ ମୋର ବା ଛାତି ଦରଦ ଭାଇ, ପଇସା ଖାଇବାକୁ ଅଣ୍ଡୁନି, ଆଙ୍କେ ପୁରା ରାଲି ବାଲି କରିକି ବୁଲିକି କେତେ ପାଲା କରୁଛନ୍ତି, ଆଜ୍ଞା ଠାକୁରଙ୍କୁ ବି ଛାଡ଼ିଲେନି, ସେଠି ବି ଏଇ ପାର୍ଟି ବିଜେଡ଼ି ବିଜେପି କଂଗ୍ରେସ ଆମ ଆଦମୀ ଭଲ, ଆଉ ମୋତେ ନା କହୁଛି ଦିନ ଆସିବ ଠାକୁରଙ୍କୁ ବି ସବୁ ଚକ୍ର ଚିହ୍ନ ପଦ୍ମ ଶଙ୍ଖ ଝାଡୁ ଟୋକେଇ ସବୁ ଧରେଇଦେବେ, ଧନ୍ୟ ଧନ୍ୟ, ଟିକେ ଦେଖନ୍ତୁ। କହିବ ଆପଣମାନଙ୍କୁ ବର୍ଷକୁ ଥରେ ମାତ୍ର କେଉଁ ସବୁ ଦିଅଁ ମାନେ ଧୀରେ ଧୀରେ କରି ଆସିବାର, ଆମ ମନରେ କେତେ ପୂଜା ଭକ୍ତି ଅଛି, ପୂଜା ଭକ୍ତିରେ ଟିକେ ପୂଜା କରିବା, ଏମିତିରେ ଭାବନ୍ତୁ ମୁଁ ଯଦି ନିଜକୁ କଥା ପଚାରିବି ବୋଲେ ଠାକୁରଙ୍କୁ ଆମେ ଶ୍ରଦ୍ଧାରେ ଘରକୁ ଡାକିକି ଆଣୁଛେ, ଯେତେବେଳେ ଭସାଣି କରିବାକୁ ନେଉଛେ, ଯେଉଁ ନାଚୁଛେ, ବିଶ୍ୱାସ କରନ୍ତୁ ଯିଏ ଘର ଛାଡ଼ିକି ଯାଏ ଆଗେ ଦୁଃଖ କରିବା କଥା, ଏମାନେ ଦୁଃଖ ତ ଛାଡ଼ନ୍ତୁ, ଡିଜେ ବଜେଇ ନାଚିବେ, ଉଷ ପାଣି ପିଇବେ, ମାଟିରେ ଗଡ଼ିବେ, ନବୀନ ବାବୁଙ୍କ ଗୀତ ବଜେଇବେ, ଜୟ ଜଗନ୍ନାଥ ପ୍ରଭୁ, ତମ ବିଷୟରେ ମୁଁ ଆଉ ପୁରା। କିନ୍ତୁ ଏବେ ଆଉ ଗୋଟେ ବଢ଼ିଆ ସୁନ୍ଦରିଆ ଜିନିଷଟେ ଦେଖେଇବି, ଦେଖନ୍ତୁ ବିଜନେସ୍ କରିବାର, ଆର ତାଙ୍କ ପାଖରେ ଦିନରେ ଟାଇମ୍ ନାହିଁ, ଯେମିତି ଆପଣମାନଙ୍କୁ କହିଥିଲି ସେଇମାନେ ହିଁ ଏମାନେ କରିପାରିବେ, ଯେଉଁମାନଙ୍କ ପାଖରେ କିଛି କାମ ନଥିବ, ଯେଉଁ ଏଇ ଉତ୍ପାତିଆ, କିନ୍ତୁ ଏମିତି ବି ଭାଇ ଅଛନ୍ତି ସତରେ ଦିଅଙ୍କୁ ଭଲ ପାଆନ୍ତି, ଆମ ଓଡ଼ିଶାକୁ ଭଲ ପାଆନ୍ତି, ଆମ ରାଜ୍ୟକୁ ଭଲ ପାଆନ୍ତି, ଆମ କଟକକୁ ଭଲ ପାଆନ୍ତି, ତାଙ୍କେ କ'ଣ କରିଛନ୍ତି, ଗୋଟେ ସୁନ୍ଦରିଆ ଗଣେଶଟେ ବନେଇଛନ୍ତି, ଆଉ ରାତି 11ଟା ପରେ ଯେତେବେଳେ ମାତ୍ର ତାଙ୍କର କାମଧନ୍ଦା ସବୁ ସରିଯାଉଛି, ତାଙ୍କେ ଫ୍ରି ହେଇଯାଉଛନ୍ତି, ଘରକୁ ଆସିଲା ପରେ ପରିବାରର ସହଯୋଗରେ ଏତେ ସୁନ୍ଦର ଗଣେଶ ମୂର୍ତ୍ତିଟେ ବନେଇଛନ୍ତି, ତା ଦେହରେ ଆମର କଟକର ସବୁ ଜିନିଷ ଆକାର ରଖିଛନ୍ତି, ଆଉ କ'ଣ କ'ଣ ରଖିଛନ୍ତି, କେଉଁଥିପାଇଁ ରଖିଛନ୍ତି, ଏତେ ସୁନ୍ଦର ଚିନ୍ତାଧାରା କ'ଣ ପାଇଁ ହେଲା, ଆମେ ତାଙ୍କେ ଟିକେ ପଚାରେ, ତା ପୂର୍ବରୁ ଯେଉଁ କୁନି ଝିଅ ତାଙ୍କେ ହେଲ୍ପ କରୁଛନ୍ତି, ସେ କୁନି ଝିଅ ଗୋଟେ ପଚାରେ, ମାରେ ତୁମକୁ କେମିତି ଲାଗୁଛି, ମାନେ ସବୁ ରିଅଲମେ ବି ଦେଖା ଆଉ ୟା ପେ ବି ଦେଖା ହେ ଫରକ ତ ଇସମେ ସେମ୍ ହେ ସବ କୁଛ ମେ କୋଇ ବି ଫରକ ନହିଁ ହେ ମୁଝେ ବହୁତ ଖୁସି ମିଲ ରହା ଆଉ ବହୁତ ମଜା ଆ ରହା। କୁନି ଝିଅ ତ ପୁରା ଖୁସି ଅଛନ୍ତି, ଆଉ ତାଙ୍କ ଘର ତାଙ୍କ ବାବାଙ୍କୁ ଆଗ ଟିକେ ପଚାରିବା, ଆମର ଏଇ ଯେଉଁ ପିଲା ଅଛନ୍ତି ଆମର ଅର୍ଜୁନ ଟିବ୍ରେୱାଲ, ତାଙ୍କର ଆଗରୁ ଗୋଟେ ପୁରୁଣା ସୌକଟା ରହିଛି, ସେ ଏଥର ଦର୍ଶାଇଛନ୍ତି ଯେ କଟକର କେତେକ ଐତିହାସିକ ସ୍ଥାନ ଗୁଡ଼ିକ,
ସେଥିରେ ସବୁ ଆ ଭିତରେ ସବୁ ଶୋ କରିଛନ୍ତି ଭଲ ଭାବରେ କେଉଁ କେଉଁ ଇତିହାସ ଯେମିତି ଆମର ହାଇକୋର୍ଟ ହେଲା ବାଲିଯାତ୍ରା ପଡ଼ିଆ ହେଲା ଏସବୁ ଦର୍ଶାଇଛନ୍ତି ତା ଦେହରେ ଗଣେଶ ଯା ହଉ ଆଜ୍ଞା ଏତେ ବଢ଼ିଆ ପ୍ରୟାସଟେ କରିଛନ୍ତି କିନ୍ତୁ ଯିଏ ପ୍ରୟାସରେ ଫାଷ୍ଟ ଫାଷ୍ଟ ଏତେ ବଡ଼ ଚିନ୍ତା କରିପାରିଲେ ଏତେ ତାଙ୍କର ଶ୍ରମ ଦେଇଛନ୍ତି ତାଙ୍କେ ପଚାରିବା ଭାଇନା କେତେ ବଢ଼ିଆ କଥାଟେ କରିଛନ୍ତି ଗଣେଶ ଠାକୁରଙ୍କୁ ବି ଆଣିଛନ୍ତି ଆଉ ତାଙ୍କ ସହିତ ପୁରା କଟକର ବିୟୁଟିଟାକୁ ଦେଖେଇଛନ୍ତି ଏଇ ଚିନ୍ତାଧାରା ମୁଣ୍ଡକୁ କ'ଣ ପାଇଁ ଆସିଲା କଟକକୁ ତ ମୁଁ ବହୁତ ଭଲ ପାଏ ଯେହେତୁ ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନ ଆଉ ଏଇଠି ଏତେ ଐତିହାସିକ ଜିନିଷ ଅଛି ଲୋକ ଯେ ଜାଣିନାହାନ୍ତି ସେଥିପାଇଁ ମୁଁ ଚାହିଁଥିଲି କି ଗୋଟେ ଜାଗାରେ ସବୁ ଜିନିଷ ଲୋକ ଯେମିତି ଜାଣିପାରନ୍ତୁ କି ଆମ କଟକରେ କ'ଣ କ'ଣ ଜିନିଷ ପ୍ରସିଦ୍ଧ ଅଛି ଯେହେତୁ ଆମର ମହାନଦୀ ବ୍ରିଜ୍ ଯେଉଁଟା ଭାରତର ଷଷ୍ଠତମ ବଡ଼ ନଦୀରେ ଆସେ ଆଉ ଆମର ଯେଉଁ ଷ୍ଟେସନ୍ଟା ଆମର ଯେଉଁ ପୁରୁଣା କିଲ୍ଲାର ଲୁକ୍ରେ ବନା ହେଇଛି ଆଉ ଆମର ବାଲିଯାତ୍ରା ଯେଉଁଟା ଗେଟ୍ଟା ଆମର ବାଲିଯାତ୍ରା ପ୍ରସିଦ୍ଧ ପୁରା ଭାରତରେ ଲକ୍ଷ ଲକ୍ଷ ଲୋକ ଆସନ୍ତି ଏଇଠି ଦେଖିବା ପାଇଁ ଆଉ ଆମର ବାଣିଜ୍ୟ ବି ଏଇଠୁ ଆରମ୍ଭ ହେଇଥିଲା ଆମର ଆମର ବାରବାଟୀ ଷ୍ଟାଡିୟମ୍ ଯେଉଁଠି ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଗୁଡ଼ାକ ସବୁ ଖେଳାଯାଏ ଆଉ ଆମର ହେଲା ଆଇ ଲଭ୍ କଟକ ତା'ର ଦୃଶ୍ୟ ଏତେ ସୌନ୍ଦର୍ଯ୍ୟ କୁହନ୍ତୁନି ଏତେ ଭଲ ତା'ପରେ ଆପଣଙ୍କ ହାଇକୋର୍ଟ ଆମର କଟକରେ ଅଛି ଆଉ ସବୁଠୁ ବଡ଼ କଥା ନେତାଜୀଙ୍କ ଜନ୍ମସ୍ଥାନ ଯେଉଁଟା ଆମର କଟକରେ ଏଇଟା ଅଛି ତା'ଠୁ ତ ଗର୍ବ ଆଉ ଆମ ପାଇଁ ଆଉ କିଛି ହେବନି ଆକ୍ଚୁଆଲି ଏଇଟା ମୁଁ ତ ଦିନ ନାହିଁ ରାତି 11 ରାତିରେ କରିଛି ଦିନରେ ତ ମୋତେ ଟାଇମ୍ ହୁଏନି ମୁଁ ମୋ କାମରେ ବ୍ୟସ୍ତ ଥାଏ ଆଉ ରାତିରେ ଆସିଲା ପରେ ମୁଁ କାମ ଯା ହଉ ଆଜ୍ଞା ଆଜିକା ଡେଟ୍ରେ ଯେତେବେଳେ ଭଗବାନଙ୍କୁ ନେଇକି ଏମାନେ ବିକୃତ କରୁଛନ୍ତି ବେଳେବେଳେ ମୋତେ ଆଜ୍ଞା ବହୁତ ରାଗ ଚିଡ଼ିଆର ହଁ ପୂର୍ବରୁ ଦେଖନ୍ତୁ ଏମିତିଆ ହେଇଥିଲା ଯେ କରୋନାରେ ସରକାର କ'ଣ ବନ୍ଦ କରିଦେଇଥିଲେ ପୂଜା ପର୍ବ କିଛି ଆକା ହେଇପାରିବନି ହେଲେ ଯେତେବେଳେ ଏଇ ବର୍ଷ ଖୋଲିଯାଇଛି ଆମେ ସବୁ ଦିଅଙ୍କୁ ପୂଜା କରିପାରୁଛେ କେଡ଼ା ଖୁସିର କଥା କିନ୍ତୁ ଯେତେବେଳେ କିଛି ମଣିଷମାନେ ଏମିତି ଅଛନ୍ତି ନିଜର ଖୁସି ପାଇଁ ନିଜର ସଉକ ପାଇଁ ନିଜର ମଜା ପାଇଁକି ଦେବତାମାନଙ୍କୁ ଆଣିଲେ ପୂଜା କରିବା ପାଇଁ ତାଙ୍କେ ଏତେ ବିକୃତ ବନାଉଛନ୍ତି କିଏ କୁମ୍ଫୁ ପାଣ୍ଡା ବନେଇ ଦେଲାଣି କିଏ ଜିମ୍ ପୁରା ଛାତିରେ ପୁରା ଟେଟୁ ଫେଟୁ କରିକି ସବୁ ଜିନିଷ କଲାଣି ଆହୁରି କିଏ ଏମିତିଆ ପାଲା କରୁଛନ୍ତି ଆଜ୍ଞା ଦିଅଙ୍କୁ ଯଦି ଆପଣ ପୂଜା କରୁଛନ୍ତି ଆତ୍ମାରୁ ପୂଜା କରନ୍ତୁ ତାଙ୍କୁ ସମ୍ମାନ ଦେଇକି ପୂଜା କରନ୍ତୁ ଆଉ ସମ୍ମାନ ସହକାରେ ବିସର୍ଜନ କରନ୍ତୁ କିନ୍ତୁ ଏଇ ଯେଉଁ ପାଲା ସବୁ କରୁଛନ୍ତି ଆଜ୍ଞା ଏଗୁଡ଼ାକ ବିଲକୁଲ ଲାଗୁନି ଯେ ଆପଣ ପୂଜା କରୁଛନ୍ତି ଲାଗୁଛି କି ନାଟକ ଟିକେ ପାଉଡ଼ର ଅଧିକା ହେଇଛି ଖାଲି ଫର୍ମାଇସ୍ ଫାର୍ସ କରିବା ପାଇଁ ଆପଣ ପୂଜା କରୁଛନ୍ତି ଦେଖନ୍ତୁ ଯଦି ଜଣେ କିଏ ମନରୁ ଭକ୍ତି କରୁଛି ମନରୁ ପୂଜା କରୁଛି କି ମନରୁ ଭଗବାନଙ୍କୁ ଭଲ ପାଉଛି ତାହେଲେ ହୁଏତ ଭାଇନାଙ୍କ ଭଳିଆ ପ୍ରୟାସଟେ କରିବ କିନ୍ତୁ ଆପଣମାନେ ଯେଉଁଟା କରୁଛନ୍ତି ଆପଣମାନେ ନିଜେ ଭାବନ୍ତୁ ନିଜେ କ'ଣ କରୁଛନ୍ତି ମୁଁ ଯଦି ଏଇନେ ଅଧିକା କହିବି ଆପଣ ଭାବିବେ କି କାହିଁ ଗୋଟେ ଚାନ୍ଦିନୀ ଭଲ ଭଲ ହେଉଛି କିନ୍ତୁ ଭଲ ଲାଗୁନି ସେତେବେଳେ ଭଲ ଲାଗିବ ଯେତେବେଳେ ସତରେ ଆପଣ ସମ୍ମାନର ସହ ଠାକୁରଙ୍କୁ ଆଣିବେ ଆଉ ସମ୍ମାନର ସହ ବିଦା କରିବେ।